ତାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା କୋର୍ ପେପର୍ 1ର ୟୁନିଟ୍ 1ଟା। ଏଇଟା କ'ଣ ନା ୟା ପୂର୍ବଥର କ୍ଲାସ୍ରେ ଆମେ କ'ଣ ଦେଖିଥିଲେ ନା ସମାଜ ବିଜ୍ଞାନର ଅର୍ଥ ଏବଂ ସଂଜ୍ଞା ମିନିଂ ଆଣ୍ଡ ଡେଫିନେସନ୍ ଦେଖିଦେଇଥିଲେ। ଆଜି ଆମେ ଦେଖିବା ସମାଜ ବିଜ୍ଞାନ ପ୍ରକୃତି। ଏଇଟା ଗୋଟେ କ'ଣ ଲଙ୍ଗ୍ କ୍ୱେଶ୍ଚିନ୍, ବାରମ୍ବାର ଏକ୍ଜାମ୍ ମଧ୍ୟ ଏଗୁଡ଼ା ଆସୁଛି। ତୁମର ଏଇଟା 1st ଇୟର୍ ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ଏଇଟା। ପ୍ରଥମ ନମ୍ବର ପଏଣ୍ଟ କ'ଣ ଅଛି ନା ସମାଜ ବିଜ୍ଞାନ ଏକ ସାମାଜିକ ବିଜ୍ଞାନ ମାତ୍ର ପ୍ରାକୃତିକ ବିଜ୍ଞାନ ନୁହେଁ। ସାଧାରଣତଃ ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସାମାଜିକ ବିଜ୍ଞାନ, ଦୁଇ ନମ୍ବରଟି କ'ଣ ନା ପ୍ରାକୃତିକ ବିଜ୍ଞାନ। ସମାଜ ବିଜ୍ଞାନ ସାମାଜିକ ବିଜ୍ଞାନର ଅନ୍ତର୍ଭୁକ୍ତ ଅଟେ। ଏହା ମୁଖ୍ୟତଃ ସାମାଜିକ ତଥ୍ୟ, ମଣିଷର ସମ୍ପର୍କ, କାର୍ଯ୍ୟକଳାପ ଓ ସାମାଜିକ ଜୀବନର ଅଧ୍ୟୟନ କରିଥାଏ ବା ଅଧିକ ଗୁରୁତ୍ୱ ଦେଇଥାଏ ଏହା ଉପରେ। ସାମାଜିକ ବିଜ୍ଞାନ ହିସାବରେ ଏହା ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର ଆଦି ସାମାଜିକ ବିଜ୍ଞାନ ସହ ଘନିଷ୍ଠ ଅଟେ। ଏହା ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ଆଦି ପ୍ରାକୃତିକ ବିଜ୍ଞାନ ଠାରୁ କ'ଣ ଅଲଗା ଅଟେ। ନେକ୍ସଟ ଦେଖିବା 2 ନମ୍ବର ପଏଣ୍ଟ କ'ଣ ଅଛି ନା ସମାଜ ବିଜ୍ଞାନ ଏକ ନିରପେକ୍ଷ ବା ଚୂଡ଼ାନ୍ତ ବିଜ୍ଞାନ ଅଟେ। ସମାଜ ବିଜ୍ଞାନ ଏକ ଚୂଡ଼ାନ୍ତ ବା ନିରପେକ୍ଷ ବିଜ୍ଞାନ ଅଟେ। ଏହା କ'ଣ ହେବା ଉଚିତ ଓ କ'ଣ ହେବା ଅନୁଚିତ ଉପରେ ଗୁରୁତ୍ୱ ନ ଦେଇ କ'ଣ ରହିଛି ବା କ'ଣ ଘଟିଛି ଉପରେ କ'ଣ ଗୁରୁତ୍ୱ ଦେଇଥାଏ। ଏହା ଏକ ତଥ୍ୟ ପ୍ରଦାନକାରୀ ବିଜ୍ଞାନ ଅଟେ। ଏହା ସମାଜର ପ୍ରକୃତି, ପ୍ରଥା, ପରମ୍ପରା, ନୀତି ନିୟମ କ'ଣ ଅଧ୍ୟୟନ କରିଥାଏ। ନେକ୍ସଟ ଆମର ପଏଣ୍ଟ କ'ଣ ଅଛି ନା ସମାଜ ବିଜ୍ଞାନ ଏକ ଶୁଦ୍ଧ ବିଜ୍ଞାନ ଅଟେ, ମାତ୍ର କ'ଣ ପ୍ରୟୋଗାତ୍ମକ ବିଜ୍ଞାନ ନୁହେଁ। ଦେଖିବା କ'ଣ ବିଶୁଦ୍ଧ ବିଜ୍ଞାନ ଓ ପ୍ରୟୋଗାତ୍ମକ ବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କ ଜାଣିବା ଆବଶ୍ୟକ। ବିଶୁଦ୍ଧ ବିଜ୍ଞାନର ମୁଖ୍ୟ ଲକ୍ଷ୍ୟ ହେଉଛି ଜ୍ଞାନ ଆହରଣ କରିବା ଏବଂ ଏହି ବିଜ୍ଞାନର ପ୍ରକୃତ ବ୍ୟବହାର ଉପରେ ଏହା ଗୁରୁତ୍ୱ ନ ଦେଇ ଅନ୍ୟପକ୍ଷରେ ପ୍ରୟୋଗାତ୍ମକ ବିଜ୍ଞାନର ମୁଖ୍ୟ ଲକ୍ଷ୍ୟ ହେଲା କ'ଣ ଅର୍ଜିତ ଜ୍ଞାନକୁ ଜୀବନରେ ଘଟୁଥିବା ସମସ୍ୟା ଗୁଡ଼ିକର ସମାଧାନ ପାଇଁ କ'ଣ ପ୍ରୟୋଗ କରିବା। ଅର୍ଜିତ ଜ୍ଞାନକୁ ଜୀବନରେ ଘଟୁଥିବା ସମସ୍ୟା ଗୁଡ଼ିକର ସମାଧାନ ପାଇଁ କ'ଣ ପ୍ରୟୋଗ କରିବା। ବିଶୁଦ୍ଧ ବିଜ୍ଞାନ ହିସାବରେ ସମାଜ ବିଜ୍ଞାନର ମୁଖ୍ୟ ଲକ୍ଷ୍ୟ ହେଲା ଜ୍ଞାନ ଆହରଣ କରିବା, ମାତ୍ର ଏହି ଜ୍ଞାନକୁ କିପରି ପ୍ରୟୋଗ କରାଯିବ ସେ ବିଷୟରେ କ'ଣ କିଛି ମତାମତ ନ ଦେଇ ବା କ'ଣ ନୀରବ ରହିଥାଏ। ଏମିତି ଲାଷ୍ଟ ପଏଣ୍ଟ କ'ଣ ଅଛି ନା ସାମାଜିକ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ଅଟେ, ମାତ୍ର କ'ଣ ସ୍ୱତନ୍ତ୍ର ବିଜ୍ଞାନ ନୁହେଁ। କ'ଣ ସାମାଜିକ ଏଇଟା କୋଉଟା ନା ରହିଯାଇଛି। ସାମାଜିକ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ଅଟେ, ମାତ୍ର କ'ଣ ସ୍ୱତନ୍ତ୍ର ବିଜ୍ଞାନ ନୁହେଁ। ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ଅଟେ। ଏହା ସାଧାରଣ ଭାବେ ମାନବିକ ପାରସ୍ପରିକ କ୍ରିୟା ଅଟେ। ଏହା କୌଣସି ନିର୍ଦ୍ଦିଷ୍ଟ ଦିଗକୁ ଅଧ୍ୟୟନ କରିନଥାଏ। ରାଜନୀତି ବିଜ୍ଞାନ ମଣିଷର ରାଜନୈତିକ ଦିଗକୁ ଅଧ୍ୟୟନ କରିଥାଏ। ସମାଜ ବିଜ୍ଞାନ ସାଧାରଣ ଭାବେ ଓ ସାମଗ୍ରିକ ଭାବେ ମଣିଷ ସମାଜର ଅଧ୍ୟୟନ କରିଥାଏ। ତେଣୁ ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ଅଟେ, ମାତ୍ର କ'ଣ ସ୍ୱତନ୍ତ୍ର ବିଜ୍ଞାନ ନୁହେଁ। ଏବେ ଦେଖିବା ଲାଷ୍ଟ ପଏଣ୍ଟ ଅଛି ସମାଜ ବିଜ୍ଞାନ ଉଭୟ ଯୁକ୍ତିସଙ୍ଗତ ଏବଂ କ'ଣ ଆନୁଭବିକ ବିଜ୍ଞାନ ଅଟେ। ସମାଜ ବିଜ୍ଞାନରେ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଜ୍ଞାନ ଅର୍ଜନ କରାଯାଇଥାଏ। ଏହା ପର୍ଯ୍ୟବେକ୍ଷଣ ଓ ପରୀକ୍ଷଣ ଉପରେ ପ୍ରତିଷ୍ଠିତ ଅଟେ। ଏହା ସର୍ବଦା ଯୁକ୍ତିଯୁକ୍ତ ମତାମତ ପ୍ରଦାନ କରିଥାଏ। ଏହା କ'ଣ ଅନୁମାନ ଓ କଳ୍ପନା ଉପରେ କ'ଣ ପ୍ରତିଷ୍ଠିତ ନୁହେଁ। ସଂଗୃହୀତ ଘଟଣା ଗୁଡ଼ିକ ଯଦି ଯୁକ୍ତିସଙ୍ଗତ ନୁହେଁ ତେବେ ଏହା ମୂଲ୍ୟହୀନ ବୋଲି କ'ଣ ପରିଗଣିତ ହୋଇଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ କ'ଣ ୟାର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନା ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି ସେଇଟା ଦେଖିଦିଅନ୍ତୁ, ତାପରେ ଏଇଟା ଦେଖନ୍ତୁ, ତାହେଲେ ତୁମେ ବୁଝିପାରିବ। ତାପରେ ନେକ୍ସଟ ଭିଡ଼ିଓ ମୁଁ ଯେତେ ଶୀଘ୍ର ହେବ ଆଣିବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।